ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଥିବା ଦୁଇ ଆରାଧ୍ୟ ଦେବୀ ଶକ୍ତିପୀଠ ମା' ଜଳଙ୍କଚଣ୍ଡୀ ଏବଂ ମା' ଭଗବତୀ ପୀଠରେ ହେବ କୃପାନ୍ତିକରଣ ମା'ଙ୍କ ପୀଠରେ ସୃଷ୍ଟି ହେବ ଆଧ୍ୟାତ୍ମିକ ଓ ଭକ୍ତିମୟୀ ପରିବେଶ ଝଲସିବେ ଦୁଇ ମା'ଙ୍କ ପୀଠ ଏ ନେଇ ପବିତ୍ର ଗଣେଶ ପୂଜା ଅବସରରେ ମାଣତ୍ରି ପଞ୍ଚାୟତର ମା' ଜଳଙ୍କଚଣ୍ଡୀ ମନ୍ଦିର ଏବଂ ବରଦା ଠାରେ ଥିବା ଭଗବତୀ ମନ୍ଦିରର ରୂପାନ୍ତିକରଣ ପାଇଁ ଶୁଭ ପୂଜନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଧାୟକ ଶ୍ରୀ ଜ୍ୟୋତି ପାଣିଗ୍ରାହୀ ପ୍ରଥମେ ଜଳଙ୍ଗ ଚଣ୍ଡୀ ମନ୍ଦିରରେ ପହଞ୍ଚି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ମନ୍ଦିରର ରୂପାନ୍ତିକରଣ ପାଇଁ ଶୁଭ ଦେଇଥିଲେ ସେହିପରି ବରଦାଠାରେ ମା ଭଗବତୀଙ୍କ ପୀଠରେ ପୂଜାର୍ଚ୍ଚନା କରିବା ସହିତ ମନ୍ଦିର ରୂପାନ୍ତିକରଣ ପାଇଁ ଶୁଭ ପୂଜନ କରିଥିଲେ ଏହାଦ୍ୱାରା ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବା ସହ ଜୀବନକୁ ଶୃଙ୍ଖଳିତ କରିବା ଏବଂ ମନ୍ଦିରର ଭୌତିକ ରୂପାନ୍ତିକରଣ ଦ୍ୱାରା ମନ୍ଦିରର ଭକ୍ତିମୟ ପରିବେଶ ସୃଷ୍ଟି ହୋଇପାରିବ ବୋଲି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଥିଲେ